ସକାଳ ସକାଳ ବାପ ପୁଅ ଗାଧୋଇବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ସେଠାରେ ପୂର୍ବରୁ ଛକି ବସିଥିଲା ଭାଲୁ, ଆଉ ବାପ ପୁଅକୁ ଦେଖି ଝାମ୍ପ ମାରିଥିଲା। ଆଉ ଭାଲୁ ଆକ୍ରମଣରେ ବାପାର ଜୀବନ ଚାଲି ଯାଇଥିବା ବେଳେ ପୁଅ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଆଜି ସକାଳ ପ୍ରାୟ 8:30ଟାରେ ବିରୁନ ପଦର ଗାଁର ଘନଶ୍ୟାମ ଓ ପୁଅ ଚୟତୁ ଗାଁ ନିକଟ ବିଜାଖମନ ଜଙ୍ଗଲ ଦାବରିମୁଣ୍ଡା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଆଉ ଠିକ୍ ଏତିକି ବେଳେ ଗୋଟିଏ ଭାଲୁ ଆସି ବାପ ପୁଅ ଉଭୟଙ୍କୁ ଆକ୍ରମଣ କରିଥିଲା। ବାପା ଓ ପୁଅଙ୍କ ଚିତ୍କାର ଶୁଣି ଗାଁ ଲୋକେ ସଙ୍ଗେ ସଙ୍ଗେ ଧାଇଁ ଆସିଥିଲେ, ଆଉ ଠେଙ୍ଗା ବାଡ଼ି ଧରି ବହୁ କଷ୍ଟରେ ଭାଲୁକୁ ଘଉଡ଼ାଇଥିଲେ। ଭାଲୁ ଆକ୍ରମଣରେ ବାପା ଘନଶ୍ୟାମଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଚୟତୁଙ୍କୁ ଗାଁ ଲୋକେ ବହୁ କଷ୍ଟରେ ଭାଲୁ କବଳରୁ ଉଦ୍ଧାର କରି ପ୍ରଥମେ କୋମନା CHCରେ ଭର୍ତ୍ତି କରିଥିଲେ। ସେଠାରେ ଚୟତୁଙ୍କ ସ୍ୱାସ୍ଥ୍ୟବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭାଲୁର ଏତିକିରେ ମନ ବୁଝିନଥିଲା, ସେଇ ଜଙ୍ଗଲ ଭିତରେ ଘନଶ୍ୟାମଙ୍କ ମୃତଦେହକୁ ସେମିତି ଜଗି ରହିଥିଲା, ଫଳରେ ଘଣ୍ଟାଏ ଧରି ମୃତଦେହ ଉଦ୍ଧାର କରିପାରିନଥିଲେ ଗାଁ ଲୋକେ। ପରେ ଲୋକେ ସାହସର ସହିତ ଠେଙ୍ଗାବାଡ଼ି ଧରି ଭାଲୁକୁ ଘୋଡ଼ାଇ ମୃତଦେହକୁ ଉଦ୍ଧାର କରିଥିଲେ। ଏନେଇ ମୃତକଙ୍କ ପରିବାରକୁ 20 ଲକ୍ଷ ଓ ଗୁରୁତରକୁ ଆବଶ୍ୟକ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଦାବି କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ନୂଆପଡ଼ାରୁ ଖଡ଼ିଆଳ ମୁଖ୍ୟ ରାସ୍ତାରେ ଯାତାୟତ ଠପ୍ ହୋଇଛି। ପରେ ଘଟଣାସ୍ଥଳରେ କମନା ପୋଲିସ, ବନ ବିଭାଗ ଓ ଅଗ୍ନିଶମ ବିଭାଗ ଅଧିକାରୀ ଓ କର୍ମଚାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଆଜି ଯେନ୍ ଯାହା ବି ଘଟିଛେ, ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ଅଛେ, ଜିଲ୍ଲା ପ୍ରଶାସନ ଦାୟୀ ଅଛେ। ଆଜି ବିରିମପଦର ଗାଁର ଘନଶ୍ୟାମ ପଟେଲ ସେ ନିଜର କ୍ଷତି ଯାଇଥିଲା, ଗଲାବେଳେ କ୍ଷତି ଗଲାବେଳେ ତାକେ ଭାଲୁ ଅତ୍ୟାଚାର ଘିଚି ନେଲା, ତାର ସାଙ୍ଗେ ସାଙ୍ଗେ ଚୈତନ୍ୟ ପଟେଲ ତାକେ ଛଡ଼ାବେଳେ ଘିଥିଲା, ତାକେ ବି ଆତ୍ମମର୍ଡର କରିଥିଲା, କିନ୍ତୁ ହସ୍ପିଟାଲକେ ପଠାଇ ଦିଆଯାଇଥିଲା, ଏବେ ଘୋଷଣା ହେଲା ସେ ବି ଡେଟ୍ ହେଇଗଲାନା। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।